ମହାପୁରୁଷ ମାନଙ୍କ ପ୍ରତିମୂର୍ତ୍ତିକୁ ଦିଆଯିବ ଉଚିତ ସମ୍ମାନ। ସେଥିପାଇଁ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଶିଷ୍ଟ ବରପୁତ୍ର ମାନଙ୍କ ପ୍ରତିମୂର୍ତ୍ତିକୁ ସେମାନଙ୍କ ଜୟନ୍ତୀ ଓ ଶ୍ରାଦ୍ଧ ଦିବସ ସହିତ ଉତ୍କଳ ଦିବସ, ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ପରିଷ୍କାର ପରିଚ୍ଛନ୍ନ କରିବା ତଥା ମାଲ୍ୟାର୍ପଣ ପାଇଁ ଏହି ଟେଣ୍ଡର ଆହ୍ୱାନ କରାଯାଇଛି। ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ଶତପଥୀ କୁହନ୍ତି, 3 ବର୍ଷରୁ ଉର୍ଦ୍ଧ ସମୟ ଧରି ଯେଉଁ ଅଭିଯାନ ଚଳାଇ ଆସିଥିଲୁ ଆଜି ତାହା ସଫଳ ହୋଇଛି। ଦୀର୍ଘ 3 ବର୍ଷର ଆନ୍ଦୋଳନ ସମଗ୍ର ଓଡ଼ିଶାରେ, କାରଣ ପୂଜ୍ୟ ପୂଜା ହେଉଛି ଆମ ମାଟିର ପାତାଳ ଭେଦୀ ସଂସ୍କୃତି। ଏପରିକି ଆମକୁ ଆମର ପୂର୍ବଜମାନେ ସତର୍କ କରିଦେଇଛନ୍ତି, କୌଣସି ସମୟରେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ କି ଅପୂଜ୍ୟମାନଙ୍କୁ ପୂଜା କରିବ ନାହିଁ। ଯେଉଁ ସମାଜରେ ପୂଜ୍ୟମାନେ ଅପୂଜା ରହନ୍ତି ବା ଅବହେଳିତ ହୁଅନ୍ତି ବା ଅସମ୍ମାନିତ ହୁଅନ୍ତି, ସେ ସମାଜର ଅବସ୍ଥା ସ୍ଥିତି ଅତି ଭୟଙ୍କର ଭାବରେ ବିପର୍ଯ୍ୟୟ ହେବ। ସେମାନଙ୍କର ତ୍ୟାଗ ଏବଂ ତପସ୍ୟା ଯୋଗୁଁ ଆଜି ଆମର ସମାଜ ଆମେ ଅଛେ, ଯେଉଁମାନେ ସ୍ୱାଧୀନତା ପାଇଁ ହସି ହସି ପ୍ରାଣବଳି ଦେଇଥିଲେ। ତେଣୁ 3 ବର୍ଷ ଧରି ଆମର ସଂଘର୍ଷ ହେଲା ସମଗ୍ର ଓଡ଼ିଶାରେ। ପୂଜ୍ୟ ପୂଜା ସ୍ଥଳ ସଫା ହେଲା ଆମର ଦାବି ପରେ, ଏବେ ସମ୍ପୂର୍ଣ୍ଣ ଦାୟିତ୍ୱ ସଂସ୍କୃତି ବିଭାଗକୁ ଦିଆଗଲା। ସଂସ୍କୃତି ବିଭାଗ ଏ କାର୍ଯ୍ୟକ୍ରମ କରିବ। ଆମେ ଯେଉଁ କଲା ପରେ ଗୋଟେ ଜନଚାପ ହେଲା, ବିଶେଷ କରି ଆମେ ଦେଖିଛେ ଘୋଡ଼ାର ଯେଉଁ ଘୋଡ଼ା ସ୍ଥାନାନ୍ତରିତ କଥାରେ, ତେଣୁ ସରକାରଙ୍କ ଚେତନା ପଶିଲା। ଅନ୍ୟ ପକ୍ଷରେ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ବରପୁତ୍ରଙ୍କ ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ସହିତ ମାଲ୍ୟାର୍ପଣ ପାଇଁ ଗ୍ରହଣ କରିଥିବା ପଦକ୍ଷେପକୁ ସ୍ୱାଗତ କରିଛି ଉତ୍କଳ ସମ୍ମିଳନୀ। ଏହି କାର୍ଯ୍ୟ ଆବଶ୍ୟକ ଥିଲା ଓ ଏଥିପାଇଁ ଉତ୍କଳ ସମ୍ମିଳନୀ ଦାବି କରିଆସୁଥିଲା। ପ୍ରତିମୂର୍ତ୍ତିର ପ୍ରତିଷ୍ଠା, ସ୍ଥାନାନ୍ତରଣ, ରକ୍ଷଣାବେକ୍ଷଣ ଓ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ ପାଇଁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରିବା ସହିତ ସମସ୍ତ କାର୍ଯ୍ୟର ତଦାରଖ ପାଇଁ ପୂଜ୍ୟ ପୂଜା ସଂସ୍କୃତିର ରୁଚି ଥିବା ସରକାରୀ ଓ ବେସରକାରୀ ବ୍ୟକ୍ତିମାନଙ୍କୁ ନେଇ ଏକ କମିଟି ଗଠନ କରାଯିବା ଆବଶ୍ୟକ ବୋଲି କହିଛନ୍ତି ଉତ୍କଳ ସମ୍ମିଳନୀର ସଭାପତି ଦିଲୀପ ଦାସ ଶର୍ମା। 2009 ବେଳକୁ ଉତ୍କଳ ସମ୍ମିଳନୀ ଦାବି କଲା, କେବଳ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ବସାଇଲେ ହେବନି, ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କର ପ୍ରତିମୂର୍ତ୍ତିର ରକ୍ଷଣାବେକ୍ଷଣ ଆବଶ୍ୟକ, ଏବଂ ତାଙ୍କର ଜନ୍ମଦିବସ, ତାଙ୍କ ଶ୍ରାଦ୍ଧ ଦିବସ, ଏବଂ ଯଦି ସେମାନେ ଓଡ଼ିଆ ବରପୁତ୍ର ଅଛନ୍ତି ଉତ୍କଳ ଦିବସ, ଏବଂ ଯଦି ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ତାହେଲେ ସ୍ୱାଧୀନତା ଦିବସ ଏବଂ ଗଣତନ୍ତ୍ର ଦିବସରେ ତାଙ୍କର ପୂଜ୍ୟ ପୂଜା କରିବା ଦରକାର, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ଆବଶ୍ୟକ। ଏବଂ ମାଲ୍ୟାର୍ପଣ ପରେ ପରେ ତାପରେ ଆପଣ ଦେଖିବେ ଫୁଲମାଳ, ଆଜି ମାଲ୍ୟାର୍ପଣ କରିଦେଲେ ସୁଖିକି ରହୁଛି, ପୁଣି ଜନ୍ମଦିନ ଦିନ କରିଦେଲେ ଶ୍ରାଦ୍ଧ ଦିବସ ଦିନ ଆସୁଛି। ତେଣୁ ସେଇଥିପାଇଁ ଉତ୍କଳ ସମ୍ମିଳନୀ ଦାବି କଲା ଯେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିର ପ୍ରତିଷ୍ଠା ରକ୍ଷଣାବେକ୍ଷଣ ପାଇଁ ସ୍ୱତନ୍ତ୍ର ନୀତି ରହିବା ଆବଶ୍ୟକ। ଯେଉଁମାନେ ପୂଜ୍ୟ ପୂଜାରେ ଇନଭଲ୍ଭ ଅଛନ୍ତି ସେଇମାନେ ହିଁ ସେଇ ଗୋଟେ କମିଟି କରିବା ଉଚିତ, ଏବଂ ସେଇ କମିଟି ତା'ର ତଦାରଖ କରିବ। ଏଇଟା ଉତ୍କଳ ସମ୍ମିଳନୀ ପ୍ରସ୍ତାବ ଥିଲା, ଯାହା ବହୁ ବର୍ଷ ପରେ ଆପଣ ତାଙ୍କୁ ସ୍ୱାଗତ କରିବୁ ମଧ୍ୟ, ତା'ର ପ୍ରତିମୂର୍ତ୍ତିର ସମ୍ମାନ ଜଣାଇବା ପାଇଁ ମାଲ୍ୟାର୍ପଣ କରିବା ପାଇଁ ଏବେ ନିଷ୍ପତ୍ତି ନେଇଛନ୍ତି ଏବଂ ଟେଣ୍ଡର ଡାକିଛନ୍ତି। ଆମେ ଉତ୍କଳ ସମ୍ମିଳନୀ ତରଫରୁ ମଧ୍ୟ ତାଙ୍କୁ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପ୍ରତିମୂର୍ତ୍ତିର ଏଇ ଯେଉଁ ମାଲ୍ୟାର୍ପଣ କାର୍ଯ୍ୟକ୍ରମ କରିବେ, ଯାହା କରିବେ ଏଇଟା ଭଲ କାର୍ଯ୍ୟକ୍ରମ, ଆଉ ତାକୁ ତଦାରଖ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି ତିଆରି କରାଯାଉ। ସେଥିରେ ଆମର ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ରୁହନ୍ତୁ ଏବଂ ସଂସ୍କୃତି ବିଭାଗର ବ୍ୟକ୍ତିମାନେ କିଛି ଲୋକଙ୍କୁ ନେଇ କମିଟି କରାଯାଉ। ତେବେ ଦେଖିବାକୁ ବାକି ରହିଲା ଏହି ମହାପୁରୁଷଙ୍କୁ ସରକାରଙ୍କ ପକ୍ଷରୁ ଉଚିତ ସମ୍ମାନ ମିଳୁଛି ନା ଯେଉଁ ଅବହେଳିତ ସେହି ଅବହେଳିତ ଅବସ୍ଥାରେ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।